ଆମର ପୃଥିବୀରେ ବିଭିନ୍ନ ପ୍ରକାର ପ୍ରଜାତିର ଛୋଟ ଛୋଟ ମାଙ୍କଡ଼ ଦେଖାଯାଆନ୍ତି, ତା ମଧ୍ୟରେ କି ମାର୍ମେସେଟ୍ ଯାହାକି ଏଇଟା ବ୍ରାଜିଲ ଦେଶରେ ଦେଖାଯାଆନ୍ତି। ଏମାନଙ୍କର ଏଇଭଳିଆ ସାଇଜ୍ ରହେ ଆଉ ଏଇଟା ବେଶୀ ବଡ଼ ହୁଏନି। ୱାର୍ଲଡ଼ର ସବୁଠୁ ଛୋଟ ମାଙ୍କଡ଼ ହେଉଛି ମାର୍ମେସେଟ୍। ଦେଖନ୍ତୁ ଏ ମାଙ୍କଡ଼ ମାନେ ଅଣ୍ଡା ମାନେ ସିଝା ଅଣ୍ଡା ଖାଇବାକୁ ବେଶୀ ଭଲ ପାଆନ୍ତି ଆଉ ବିଭିନ୍ନ ଫଳମୂଳ ଦିଆହୁଏ ଏମାନଙ୍କୁ। ଆମର ନନ୍ଦନକାନନ ଭିତରେ ଦୁଇଟା ଆସିଥିଲା, ଏବେ ବର୍ତ୍ତମାନ ବଂଶବୃଦ୍ଧି ହେଇକି ପାଞ୍ଚଟି ହେଇଗଲେଣି।